ରଖୁଛି ଗୋଟେ ପ୍ରପର ୱେରେ ବା ପ୍ରପର ଡିଜାଇନ କରିକି ରଖୁଛି ହେଲା। ସପୋଜ ଆମେ ଗୋଟେ ଘରଟେ ତିଆରି କରୁଛୁ, ଘର ତିଆରି କଲା ବେଳେ ଆମେ ଆଗରୁ ସବୁ ପ୍ଲାନିଂ କରୁଛେ ଯେ ଏଇ ସାଇଡ଼ରେ ଆମର ବେଡ଼ରୁମ ରଖିବା କି ଚାରିଟା କି ପାଞ୍ଚଟା କି ଗୋଟେ କି ଦୁଇଟା ଆମେ ବେଡ଼ରୁମ କରିବା, ସେଇଟାକୁ କୋଉ ସାଇଡ଼ରେ ରଖିବା, ଦେନ୍ ଆମେ ଲାଟ୍ରିନ୍ ବାଥରୁମ୍ କୋଉଠି ରଖିବା କି ଅଲଗା ରଖିବା କି ଆଟାଚ୍ ରଖିବା, ଦେନ୍ ଡ୍ରଇଂ ରୁମ୍ଟା କୋଉଠି କଲେ ବେଟର ହବ, ଦେନ୍ ଆମର କ'ଣ ଗେଷ୍ଟ ହାଉସ୍ ଗେଷ୍ଟ ରୁମ୍ ରହିବା, ଦେନ୍ ଆମର ଯୋଉଠିକି ଆମେ କାମ କରିବା ଅଛି ନା ନାହିଁ। ତାପରେ ଅଛି ଷ୍ଟୋରେଜ ଏରିଆ, ଷ୍ଟୋରେଜ ଏରିଆ ତ ଷ୍ଟୋରେଜ ଏରିଆ ପୁଣି ଗୋଟେ ରଖିବ, ମାନେ ଅଲଗା ଅଲଗା ଜିନିଷ ପାଇଁ ଅଲଗା ଅଲଗା ଷ୍ଟୋରେଜ ଏରିଆ ଥିବ। ତାପରେ ଥିବ ଆମର ସ୍କ୍ରାପ୍ ୟାର୍ଡ, ଯାହା ଆମର ବାହାରୁଛି ଏକ୍ସପେରିଏନ୍ସ ବା ୱେଷ୍ଟ ବା ଅଦରୱାଇଜ ଜିନିଷ ଯେତିକି ବାହାରୁଛି ତାକୁ ଆମେ ଗୋଟେ ଜାଗାରେ ଷ୍ଟୋର କରିବା। ତାପରେ ୱେଷ୍ଟ ଲିକ୍ୱିଡ ଆଉ କେମିକାଲ ଷ୍ଟୋରେଜ ଏରିଆ, ଯୋଉଠି ଆମର ସଲିଡ ବାହାରିଲା ତାକୁ ଆମେ ଅଲଗା ଜାଗାରେ ରଖିଲେ, ଯୋଉଠି ଲିକ୍ୱିଡ ବା କେମିକାଲ ବାହାରିଲା ତାକୁ ଆମେ ଅଲଗା ଜାଗାରେ ଗୋଟେ ରଖିବା। ତାପରେ ଆମର କ୍ୟାଣ୍ଟିନ ଗୋଟେ ଜାଗାରେ ରଖିବା, ରେଷ୍ଟରୁମ୍ ଗୋଟେ ଜାଗାରେ ରଖିବା, ଅଫିସେସ ଗୋଟେ ଜାଗାରେ ରଖିବା। ତାପରେ ସ୍କ୍ରାଚେସ ଯଦି ଦରକାର ହେଉଛି ଗୋଟେ ଜାଗାରେ ରଖିବା, ଏମିତି ବହୁତ ଗୁଡ଼େ ଜିନିଷ ଅଛି ଯାହାକୁ ନେଇକି ଆମର କ'ଣ ଗୋଟେ ପ୍ଲାନ୍ ଆମେ ଦେଇପାରିବା। ତ ଏଇଟାକୁ ଆମେ କେମିତି କରିବା, କେଉଁ ଜାଗାରେ କ'ଣ କରିବା, ତ ଆମେ ପ୍ଲାନ୍ ଡିଜାଇନିଂ ପ୍ରଥମେ କରିବା ଦରକାର ନା ନାହିଁ। ତ ଏଇ ଜିନିଷ ଆମର ହବ କେତେବେଳେ, ଯେତେବେଳେ କାଲି ଲୋକଙ୍କୁ ଯୋଉ ପଏଣ୍ଟ ଗୁଡ଼ାକ କହୁଥିଲେ ସେଇ ଗୁଡ଼ାକ ଆମର ଫୁଲଫିଲ୍ ହେଇଯିବ। ତାମାନେ ଗୋଟେ ଜାଗା ଆମେ ମାଇଣ୍ଡ ଆଉଟ୍ କରିବା ବା ଗୋଟେ ଜାଗାକୁ ସିଲେକ୍ଟ କରିବା ଯୋଉ ଜାଗାରେ କି ଆମର ଗୋଟେ ପ୍ଲାନ୍ ପାଇଁ ସୁଇଟେବୁଲ୍ ହେଇଥିବା ଦରକାର, ତାହେଲେ ସେଇ ଜାଗା ଗୁଡାକୁ କଣ ହବ ଲେଖ, ଫାଷ୍ଟ ଗୋଟେ ହେଡିଂ ଲେଖ, ଫାଷ୍ଟ ଗୋଟେ ହେଡିଂ ଲେଖ ପ୍ଲାନ୍ ଫିଟିଂ କ୍ରାଇଟେରିଆ ହେଲା, ପ୍ଲାନ୍ ଫିଟିଂ କ୍ରାଇଟେରିଆ ହେଡିଂ ଏଇଟା ହେଲା, ପ୍ଲାନ୍ ଫିଟିଂ କ୍ରାଇଟେରିଆ। ଆଲୁମିନିୟମ ପାଉଡର ଦରକାର ହେଉଛି, କେବେ କେବେ କାଠ ଦରକାର ହେଉଛି, କେବେ କେବେ ଆମର ଧାନ ପାଉଡର ପକାଉଛି ଧାନ ହେଉଛି।
ହେଉଛି ଅଫ ଇନଫ୍ରାଷ୍ଟ୍ରକ୍ଚର
ड्रेनेज फैसिलिटी। ताहिले ड्रेनेज आमे कहाँ को करिबो? आमे घर माने ग्राम में ड्रेनेज फैसिलिटी कहाँ जाइबो कुछे? जो हिस्सा आमे दरकार नै। ତାହେଲେ କେତେ ଦୂରରେ ଆମର ପପୁଲେସନ୍ ଡେନ୍ସିଟି ବା ପପୁଲେସନ୍ ଆମର ରହୁଛନ୍ତି?
railway, distance from highway, railway, and from transportation center. Transportation center. Distance from highway, railway, and from transportation center. Transportation. TRANSPORTATION. Transportation center. ଆମର ଯୋଉ ପଲିସି ଯୋଉ କରାଯିବ
ଗୋଟେ ପ୍ଲାନ୍ କରିବା ପାଇଁ ଆମର କ'ଣ କ'ଣ କ୍ରାଇଟେରିଆ ଦରକାର ବୁଝିପାରିଲ? ଫାର୍ଷ୍ଟ ଆମର ହେଲା କ'ଣ, ଲ୍ୟାଣ୍ଡ ଆଉ ତାର କଷ୍ଟ, ଏ ନମ୍ବର ଆସିଲା ର ମେଟେରିଆଲ ଆଭେଲେବୁଲ ହେଉଥିବ, ଏ ନମ୍ବର ଆସିଲା ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଭାବରେ ଯେମିତି ହେଇପାରିବ, ଦେନ୍ ଲେବର ଆଭେଲେବିଲିଟି ଥିବ, ଦେନ୍ ଆମର ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ଯେମିତି ଇଜିଲି ହେଇପାରୁଥିବ, ଡ୍ରିଙ୍କିଂ ଆଉ ପ୍ରୋସେସ ପାଇଁ ସଫିସିଏଣ୍ଟ ୱାଟର ମିଳୁଥିବ, ଡ୍ରେନେଜ୍ ପାଇଁ ଆମର ଫ୍ୟାସିଲିଟି ଥିବ, ୱେଷ୍ଟ ଆମର ଯେଉଁ ବାହାରିଲା କ'ଣ ସଲିଡ୍ ଆଉ ଲିକ୍ୱିଡ୍ର ତାକୁ ଡିସ୍ପୋଜାଲ କରିବା ପାଇଁ ଆମର ଯେମିତି ଫ୍ୟାସିଲିଟି ରହିଥିବ ବା ସୁବିଧା ହେଇପାରୁଥିବ, ଦେନ୍ ପପୁଲେସନ କେତେ ଡିଷ୍ଟାନ୍ସରେ ଆମର ରହୁଛି ପ୍ଲାଣ୍ଟ ସେଇଟା ବି ଆମକୁ ଦେଖିବା ପାଇଁ ପଡ଼ିବ, ତାପରେ ହାଇୱେ ରେଲୱେ ଆଉ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ରହୁଛି ସେମାନଙ୍କର ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଦେନ୍ କ୍ଲାଇମେଟ୍ ଆଉ ଏନ୍ଭାରମେଣ୍ଟାଲ ଫ୍ୟାକ୍ଟର ଯେଉଁଗୁଡ଼ା ଅଛି ଆମର ଇକୋଲୋଜି ଆଉ ଜିଓଲୋଜି ଯେଉଁଗୁଡ଼ା ସୁଯୋଗ ହେଲେ ସେଇ ଭଳିଆ ଜାଗା ଆମେ ଚୁଜ୍ କରିବା, ଦେନ୍ ଗଭର୍ଣ୍ଣମେଣ୍ଟ ସହିତ ଆମର ରିଲେସନ୍ ବି ରହିଥିବ, ତାପରେ ଏକ ସେଟିଂ ଗାଇଡ଼ଲାଇନ୍
to provide space for appropriate treatment of wastewater comma neglect of steel left further treatment after possible reuse and recycle ତାହେଲେ ଆମର ଯେତିକି ଜାଗା ଦିଆଯାଇଥିବ ଗୋଟେ ପ୍ଲାଣ୍ଟ ପାଇଁ ତ ସେଇଟା ଯଦି ସଫିସିଏଣ୍ଟଲି ଲାର୍ଜ ହେଇଥିବା ଦରକାର କ'ଣ ପାଇଁ ଆମର ୱାଟର ଟ୍ରିଟମେଣ୍ଟ କରିବା ପାଇଁ କୋଉ ୱାଟର ଯୋଉଟା କି ୱାନ୍ ରିସାଇକେଲ ଆଉ ରିୟୁଜ୍ ହେଇସାରିଛି ବୁଝିପାରିଲ ନା ନାହିଁ ଖରାପ ରିୟୁଜ୍ କରିଥାନ୍ତେ ତାକୁ ରିସାଇକେଲ ବି କରିଥାନ୍ତେ ତାପରେ ବି ତାକୁ ଆମେ କ'ଣ ଆଉ ଥରେ ଟ୍ରିଟମେଣ୍ଟ କରିବା ଟ୍ରିଟମେଣ୍ଟ କରିକି ଆମେ କ'ଣ ତାକୁ ଆମର ଯୋଉ ୟୁରିନାଲ ଲାଟ୍ରିନ୍ ମାନଙ୍କରେ ୟୁଜ୍ କରିପାରିବା ତା ସହିତ ଗଛ ମାନଙ୍କରେ ବି ୟୁଜ୍ କରିପାରିବା ଆଉ ତାକୁ ୟୁଟିଲାଇଜ୍ କରିକି ଆମେ କ'ଣ ଯୋଉ ଆମର ସୌର ଶକ୍ତି ଯୋଉ ହେଲା ତାକୁ ବି ଆମେ କ'ଣ ଜେନେରେଟ୍ କରିପାରିବା ବୁଝିପାରିଲ ନା ନାହିଁ ତାକୁ ଲେଖ Enough space should be provided for storage of solid waste. Enough space should be provided for storage of solid waste so that ଆମର ଯୋଉ ମାନେ
କି କାମ କରିପାରୁଛନ୍ତି ମାନେ ଗୋଟେ ବ୍ୟାରିୟର ଯେମିତି ଥିବା ଦରକାର ବୁଝିଲ ନା ସେଟିଂ ଗାଇଡ଼ଲାଇନ୍ କୋଉ ଗାଇଡ଼ଲାଇନ୍ ଭାଇ ଆମକୁ କାମଟା ଚେଞ୍ଜ କରିବା ପାଇଁ ବୁଝିଲା ତାପରେ ଏକ ଜେନେରାଲ ପ୍ରିନ୍ସିପଲ ହେଡିଂ ଲେଖିବା ନା ଜେନେରାଲ ପ୍ରିନ୍ସିପଲ ଫର୍ ଗୁଡ୍ ଲେଆଉଟ୍ ଜେନେରାଲ ପ୍ରିନ୍ସିପଲ ଫର୍ ଗୁଡ୍ ଲେଆଉଟ୍ ଜାଗାରେ ମାନେ ଗୋଟେ ୱାର୍କ ସ୍ପେସ୍ ରେ ହଁ ଯୋଉ ଲୋକମାନେ ରହିଲେ ପର୍ ୱାର୍କର୍
ଅଲଗା କୌଣସି ବ୍ୟକ୍ତି ବା ଅଲଗା କୌଣସି ଡାକ୍ତର ବା ଅଲଗା କୌଣସି ବ୍ୟକ୍ତି ତା କାମ ଯେମିତି ଇଣ୍ଟରଫେୟର ନ କରନ୍ତି। ତ ଯଦି ଇଣ୍ଟରଫେୟର କଲେ ସେ କିଛି ହବ କିନ୍ତୁ ଅଲଗା ଆକ୍ସିଡେଣ୍ଟ ହବ କିଛି ହେଲା ନାହିଁ। ତ ସେଥିପାଇଁ ଆମର ଗୋଟେ ସେଫ୍ ପାଇଁ ତାର ସେଥିପାଇଁ ଆମର ଏତିକି ଜାଗାକୁ ଆମର ଏଇଟା ମନୋନୀତ କରାଯାଏ ଆପଣ ଏଠୁ ଲ ହେଲା ସେଥିପାଇଁ ବୁଝିଲା ନା ନାହିଁ। ତାପରେ ଲେଖ ପ୍ରପର ରୋଡ ପ୍ରପର ରୋଡ समा वर्ष में सफल रोड समा वर्ष में सफल रोड समा वर्ष में डब्ल्यू ए एल के डब्ल्यू एल वक्वे शुड बी प्रोवाइडेड for free cancer job free cancer job free cancer of land and material land and material to avoid delay and obstruction to avoid delay and obstruction ଇନଷ୍ଟଲେସନ୍ କ'ଣ ଲେଖିଲ
Provide adequate emergency exit. Emergency exit माने कौन?
एम्बुलेंस में आमे जो पटे जाई पइबा किबा से कर पइया हबा पटे माने का आमसे कंडीशन तो बाहर को पटे चेक कंडीशन को जो रास्ता देके आमे दिबा तो अपन जे भी एक रास्ता रे गोटे दिबो हमरो कैंपर हेले पास हो जाना गोटे इंडस्ट्री रे सपोज किंतु इमरजेंसी एक्जिट गोटे अछि इमरजेंसी रे आमे नॉर्मल वे रे बाइसेस जदी जाई न पइया तो इमरजेंसी एक्जिट बाटे दिबा तो सही है जे हमर पास तो कैंपर अछि ने किंतु गोटे इमरजेंसी एक्जिट दिबो खाली ता भीतर 2.5 जन को दिबा कि 50 जन को जाई थे आ बाकी जन को से रास्ता पूरी हो सके ब्लू ऑरेंज ब्लू कलर मेंटेन होती है
ତାପରେ ତମର ଯୋଉ ପାଇପଲାଇନ୍ ଗୁଡାକ ଯାଇଥିବ ହେଲା, ପାଇପଲାଇନ୍ରେ ଆମର ବହୁତ ଗୁଡ଼ିଏ ପାଇପଲାଇନ୍ ଯାଉଛି, ତ କୋଉଥିରେ କଣ ଯାଉଛି ଜାଣିବା ଆମର ପସିବଲ ନୁହେଁ, ତ ଆମର ତା ପାଇଁ ସବୁ ସ୍ପେସିଆଲ କଲର ଅଛି ହେଲା, କୋଉଟା କାନାଡି ଗ୍ରୀନ ଅଛି, କୋଉଟା ଆମର ନର୍ମାଲ ଗ୍ରୀନ ଅଛି, କୋଉଟା ରେଡ୍ କଲର ଅଛି, କୋଉଟା ହ୍ୱାଇଟ କଲର ଅଛି, କୋଉଟା ସ୍କାଏ କଲର ଅଛି, ସ୍କାଏ କଲରରେ ଆମର ଯିବ କ'ଣ ବାଟା ଯାଉଥିବ, ବ୍ଲାକ୍ କଲରରେ ସେମେବଲ ଜ୍ୟାକେଟ ଯାଉଥିବ, ତାପରେ ହ୍ୱାଇଟ କଲରରେ ଆମର କ'ଣ ୱାଟର ସରି ଆମର ଅକ୍ସିଜେନ ଯାଉଥିବ, ଏମିତି ଡିଫରେଣ୍ଟ ଗ୍ୟାସ ପାଇଁ ଡିଫରେଣ୍ଟ ଲିକ୍ୱିଡ ପାଇଁ ବା ଆମର ଡିଫରେଣ୍ଟ ପାଉଡର ପାଇଁ ଆମର ଡିଫରେଣ୍ଟ ଟାଇପ୍ର କଲର ମେଣ୍ଟେନ୍ କରାଯାଉଛି, ତ ଏଇସବୁ କଲର ଗୁଡ଼ାକ ଆମେ ଯଦି ମେଣ୍ଟେନ୍ ନ କରିବା ତାହେଲେ ଆମେ ଜାଣିପାରିବାନି କୋଉ ଜିନିଷରେ ଆମର କ'ଣ ହେଉଛି, ସପୋଜ ଆମେ ଗୋଟେ ରିପେୟାର କରିବାକୁ ଗଲେ ଆମକୁ ସବୁ ସବୁ ଲୋକ ଚେକ୍ କରିବା ପାଇଁ ପଡିବ, କିନ୍ତୁ ଆମର କୋଉ କଲର କାହା ପାଇଁ ମେଣ୍ଟେନ୍ କରା ହେଉଛି ତାହା ଆମେ ଗୋଟେ ଚାର୍ଜ କରିକି ରଖିବା, ତାହେଲେ ଆମେ କିଛି ବି ଜାଣିପାରିବା ଯେ ଏଇ କଲର ପାଇପଲାଇନ୍ ବା ଏଇ କଲର ଗୋଟେ ଜିନିଷ ଅଛି ସେଟା ଆ ପାଇଁ ୟୁଜ୍ ହେଉଛି, ତ ଆମକୁ କିଛି ଜାଣିବା ଦରକାର ଡାଇରେକ୍ଟ ସେଇ ଜିନିଷକୁ ଆମେ ରିପେୟାର କରିବା ବା ମେଣ୍ଟେନାନ୍ସ କରିବା ବୁଝିଲା, ତାପରେ ସାଇନ୍ ବୋର୍ଡ ସାଇନ୍ ବୋର୍ଡ ସାମ୍ନାରେ ସବୁ ଲେଖା ହେଇଥାଏ, ସେପଟେ ଯେମିତି ଦେଖ ଗୋଟେ ଲେଖା ହେଇଛି ଫାୟାର ଏକ୍ସିଟ୍, ପଛ ପଟେ ଗୋଟେ ଲେଖା ହେଇଛି, ବା ତମର ଏଇଠି ଗୋଟେ ଇଏ ହେଇଛି ଗୋଟେ ଡେଞ୍ଜର ସିଗ୍ନାଲ ଦିଆ ହେଇଛି ଯେ ତମର ଏଇ ଯୋଉ ଏରିଆଟା ପୁରା ସିସିଟିଭି କ୍ୟାମେରାର ସର୍ଭେଲାନ୍ସ ଅଛି, ତାହେଲେ ଏଇଟା ଗୋଟେ ଆମ ପରେ ଏମିତି ଦେଖ କରିଦେଉଛି ନା ନାହିଁ, ଯେ ଯିଏ ବି ଦେଖିବ ଯେ ଏଇଠି ଗୋଟେ ସିସିଟିଭି ଅଛି, ଆମେ ଏମିତି ସେମିତି କିଛି କାମ କରିବାନି, ଯାହା ଦେଖୁଛି ଆମକୁ କ'ଣ ମାନେ ପଛରେ ଆମକୁ କନଫର୍ମେସନ୍ ମିଳିପାରିବ, ତ ଏଇଭଳିଆ ଜିନିଷ ଯୋଉ ଗୁଡ଼ାକ ତାହେଲେ ଏଇଭଳିଆ ଜିନିଷ ଅଛି ଆମ ପାଇଁ ସିସିଟିଭି କାମ ଦେଉ ସବୁଠାରୁ ଲିଡ୍ କରୁଥିବ ତମର ହାଉସ୍ କିପିଂକୁ, ଏଇଟା ହେଉଛି ଲାଷ୍ଟ ପ୍ରିକସନ୍, ତମେ ସବୁଠାରୁ